ଭିତରେ କେହି ଦେଖାଯାଉନାହାନ୍ତି। ଘର ଦ୍ୱାର ଛାଡି କି କୁଆଡେ ଚାଲିଗଲେ ନା କଣ? କାବେରୀ, ଏ କାବେରୀ, କାବେରୀ, ଆରେ ଏଇ ତ ମୋ କାବେରୀ ଆସିଲି। ତମ ପ୍ରେମରେ ପାଗଳ ଭଅର ସାଜିଛି ଯେତେବେଳେ ନ ଆସିବି କେମିତି? ଆଜି ତମ ଭଳି ଗୋଟେ ଫୁଲକୁ ତୋଳି ନେବା ପାଇଁ ମୁଁ ମାଳି ସାଜି ହାତରେ ଚାଙ୍ଗୁଡି ଧରି ଆସିଛି। ଆଜି ଥରେ ତମ ହାତରେ କୋଡ଼ି ପାଦରେ ବେଣି ପକେଇ ଶାଢ଼ୀ ଚଙ୍କା ସିନ୍ଦୁର ଦେଇ ବାହା ହେବା ପାଇଁ ବଇନା ଦେଇଛି। ସବୁ ଛୁଆ ନଥାଏ ନିଦ, ଦେହ ନଥାଏ ଭୋକ, ମନ ନଥାଏ ଲୋଭ। ତମେ କେବେ ଦେଖିଛ ଆକାଶର ଚନ୍ଦ୍ର ପାଣିରେ କହି ତୋଇଦେବ ଭାରି ଭଲ ପାଆନ୍ତି ନା ସବୁ? କିନ୍ତୁ ସେମାନେ କେବେ ଦେଖିବାର ତମେ ଦେଖିଛ? କେତେବେଳେ ନିବେଶ ନୟନରେ କହି ଚାହିଁ ରହିଥାଏ ତ କେତେବେଳେ ଆକାଶର ଚନ୍ଦ୍ର ପୋଷା ବଦଳରେ ଲୁଚିଯାଏ। ତମେ ମତେ କହୁଥିଲ ମୁଁ କବି ପାଲଟି ଯିବି ବୋଲି, କିନ୍ତୁ ମୁଁ ଦେଖୁଛି କବିତା ଗୁଡାକ ମୋ ଠାରୁ ତମେ ଭଲ ଭାବରେ ଆବୃତ୍ତି କରିପାରୁଛ। କବିତା ଆଉ କାହାଣୀ ସମସ୍ତେ ଶୁଣିବାକୁ ପଢିବାକୁ ଭଲ ପାଆନ୍ତି ନା ସବୁ? କିନ୍ତୁ କେହି ଚଳେ ଶୁଣିକି ବୁଝିବା ପାଇଁ ଚେଷ୍ଟା କରନ୍ତି। ହେଲେ କୋଉଠି କୋହରାଇଥିର କାହାଣୀ ଆଣି ଲେଖିଥିବ, ସେ ମନର କଥା ଲେଖିନଥିବ ତ। ତମେ କହୁଛ ସେଇଟା କହୁଛି, ତମେ ମତେ ଭୁଲି ଯାଅ। ତମେ ଏମିତି କଣ କହୁଛ? ମନର କଥା କହୁଛି। এইটা তুমি তোমার মনের কথা হইতে পারে, তুমি মিছ কହୁଛ। এইটা বেরি তোমার কোনো কিছু মনে নাই। সে নই কথা দাসপল্লী বন ভাষা বদଳରେ କେତେ ମନ ଦିଆ ନିଆ, ଏସବୁ କ'ଣ ତମର କିଛି ମନେ ନାହିଁ? ମନେ ଅଛି ସବୁ ମନେ ଅଛି। ତୈକୁଳ କତଦଣ୍ଡି ବନ ସବୁ ମନେ ଅଛି। ସେଥିରୁ ତମେ ତମ ମୁହଁରେ ଗଜରା ପିନ୍ଧେଇ ଦଉଥିଲି। ପ୍ରେମରେ ବେଳେ ବେଳେ ଛୋଟ ଛୋଟ ଦୁଷ୍ଟାମି ହୁଏ। ମୋର ସେ ଦୁଷ୍ଟାମି ପାଇଁ ମୁଁ ତମ ପାଖରେ କାମ ଧରୁଛି, ମୁଁ ତମ ପାଖରେ ଉନ୍ମୋଚ ହଉଛି। ପ୍ରେମ ଭଲ ପାଇବା ମୋ ପାଇଁ ଗୋଟେ ଅବିର ବୋଲି ଆସିଥିଲା, ଅବିର ଖେଳିଦେଲି। ପ୍ରେମ ଭଲ ପାଇବା ବାସ୍ତବ ଭାବେ ଭୁଲ କରୁଛ। ତମେ କହୁଛ ଚୁପ୍ ଚାଲିଛ। ତ ନହେଲେ କଣ କରିବ ତମେ? ଶୁଣ, ଏକା ଦେହ ସବାରି ତମ ଘରକୁ କେବେ ବି ଯିବନି। ଆଉ ଗୋଟେ କଥା ସବୁବେଳେ ପାଇଁ ମନେ ରଖିଥିବ, ଯାହାକୁ ପ୍ରେମ କରନ୍ତି ତାକୁ କେବେ ବାହା